ନମସ୍କାର ଦର୍ଶକ ବନ୍ଧୁ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଓଡ଼ିଶାର ସମସ୍ତ ପିଏମ୍ ଆବାସ ଯୋଜନାରେ ଅନଲାଇନରେ ସର୍ଭେ କରିଥିବା ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ପିଏମ୍ ଆବାସ ଯୋଜନାରେ ଘର ପାଇବା ପାଇଁ ଯେଉଁ ହିତାଧିକାରୀମାନେ ଆବାସ ପ୍ଲସ୍ 2024 ମାଧ୍ୟମରେ ସର୍ଭେ କରିଥିଲେ ସେମାନଙ୍କର ଲିଷ୍ଟ ବର୍ତ୍ତମାନ ଯାହାକି ପଞ୍ଚାୟତରେ ଲାଗି ସାରିଛି। ଅର୍ଥାତ୍ ଆବାସ ପ୍ଲସ୍ 2024 ସର୍ଭେ ଆପ୍ ମାଧ୍ୟମରେ ଯେଉଁମାନେ ସେଲ୍ଫ ରେଜିଷ୍ଟ୍ରେସନ ବା ଆସିଷ୍ଟାଣ୍ଟ ସେଲ୍ଫ ରେଜିଷ୍ଟ୍ରେସନ କରିଥିଲେ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଭେରିଫିକେସନ ହେଇଥିଲା ବା ଯେଉଁମାନେ ଠିକ୍ ଭାବରେ ସର୍ଭେ କରିଥିଲେ ସେମାନଙ୍କର ଗୋଟିଏ ଡ୍ରାଫ୍ଟ ଲିଷ୍ଟ ପ୍ରତ୍ୟେକ ପଞ୍ଚାୟତରେ ଯାହାକି ଲାଗିଛି। ତେଣୁ ଡ୍ରାଫ୍ଟ ଲିଷ୍ଟ ପ୍ରସ୍ତୁତ ହେଇସାରିଲା ପରେ ପଞ୍ଚାୟତରେ ଲାଗିଥିବା ଲିଷ୍ଟକୁ ଆପଣମାନେ ଚେକ୍ କରିଥିବେ ଏବଂ ଯେଉଁମାନଙ୍କର ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ଲିଷ୍ଟ ଲାଗିନାହିଁ ବା ଆପଣମାନେ ଯଦି ନିଜ ପଞ୍ଚାୟତକୁ ଗଲା ପରେ ଏହି ଲିଷ୍ଟ ପାଉନାହାନ୍ତି ତାହେଲେ ଆପଣମାନଙ୍କର ବହୁତ ସାରା କମେଣ୍ଟ ରହୁଛି ଯେ ଏହାର ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଯେଉଁ ଲିଷ୍ଟ ଆସିଛି ସେଇ ଲିଷ୍ଟ ଆଧାରରେ ଆପଣମାନଙ୍କର ଘର କୋଉମାନଙ୍କୁ ମିଳିବ ଏମିତିକି ବହୁତ ସାରା ଡାଉଟ ଆପଣମାନଙ୍କର ରହିଛି। ତେଣୁ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା ଡ୍ରାଫ୍ଟ ଲିଷ୍ଟ ସମ୍ବନ୍ଧରେ ଆଉ ଗୋଟିଏ ଡିଟେଲ୍ସ ନୋଟିଫିକେସନ ମାଧ୍ୟମରେ ଡିଟେଲ୍ସ ଜଣେଇବି ଯେ କେତେ ତାରିଖ ସୁଦ୍ଧା ଆପଣମାନଙ୍କ ପଞ୍ଚାୟତରେ ଯେଉଁ ଲିଷ୍ଟ ଲାଗିଛି ତା ଉପରେ ଆପଣମାନେ ଗ୍ରିଭେନ୍ସ ଦେଇପାରିବେ। କାରଣ ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଥିଲି ଯୋଉଟାକି ଗୋଟେ ନୋଟିଫିକେସନ ମଧ୍ୟ ଦେଖେଇଥିଲି ଯେ 8 ତାରିଖ ସୁଦ୍ଧା ଆପଣମାନଙ୍କର ଯୋଉଟାକି ପଞ୍ଚାୟତରେ ଲାଗିଥିବା ଡ୍ରାଫ୍ଟ ଲିଷ୍ଟ ଉପରେ ଆପଣମାନେ କୌଣସି ପ୍ରକାର ଅଭିଯୋଗ ଥିଲେ ବା କମ୍ପ୍ଲେନ୍ ଥିଲେ କମ୍ପ୍ଲେନ୍ ଦେଇପାରିବେ। ତେଣୁ ବର୍ତ୍ତମାନ ଆଉ ଗୋଟେ ମଧ୍ୟ ପଞ୍ଚାୟତର ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖଉଛି। ତ ସେଇ ହିସାବରେ ଆପଣମାନେ ମଧ୍ୟ ନିଜ ନିଜ ପଞ୍ଚାୟତ ବା ବ୍ଲକକୁ ଯାଇ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଚେକ୍ କରିପାରିବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍‌ରେ ସେଟ୍ କରିଦେବେ। ଏବଂ ଏହି ଭିଡ଼ିଓଟି ଆପଣମାନେ ଯଦି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି ତ ନିହାତି ଆପଣମାନେ ଆମକୁ ଫଲୋ କରିଦେବେ ଯାହାଦ୍ୱାରା କି ଆଗକୁ ବହୁତ ସାରା ନୂଆ ନୂଆ ଅପଡେଟ୍ ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଆବାସ ଯୋଜନାରେ ଯେଉଁ ଘର ମିଳିବା ପାଇଁ ଡ୍ରାଫ୍ଟ ଲିଷ୍ଟ ଆସିଛି ଏହି ଡ୍ରାଫ୍ଟ ଲିଷ୍ଟ ପାଇଁ ପୂର୍ବରୁ ଆପଣମାନଙ୍କର ଆବାସ ପ୍ଲସ୍ 2024 ସର୍ଭେ ଆପ୍ ମାଧ୍ୟମରେ ଯେଉଁମାନେ ନିଜର ସେଲ୍ଫ ସର୍ଭେ କରିଥିଲେ ସେମାନଙ୍କୁ ହିଁ କେବଳ ଏଥିରେ ଯାହାକି ଯୋଡ଼ା ଯାଇଛି ବା ସେମାନଙ୍କ ନାଁ ଏହି ଡ୍ରାଫ୍ଟ ଲିଷ୍ଟରେ ଆସିଛି। ତେଣୁ ଡ୍ରାଫ୍ଟ ଲିଷ୍ଟ ଆସିଲା ପରେ ଆପଣମାନଙ୍କର ଯେଉଁ ମେନ୍ ପ୍ରୋବ୍ଲେମଟି ବର୍ତ୍ତମାନ ରହିଛି ତ ସେଇ ସବୁ ପ୍ରୋବ୍ଲେମ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ପ୍ରୋବ୍ଲେମ ଗୋଟେ ରହିଛି ଯେ ଯେଉଁମାନଙ୍କର ନାମ ସେଲ୍ଫ ସର୍ଭେ କରିଥିଲେ କିନ୍ତୁ ଯେଉଁମାନଙ୍କର ନାମ ଡ୍ରାଫ୍ଟ ଲିଷ୍ଟରେ ନାହିଁ ସେମାନେ କ'ଣ କରିବେ? ଦେଖନ୍ତୁ ଯଦି ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି ଏବଂ ଆପଣମାନଙ୍କର ସେଲ୍ଫ ସର୍ଭେଟି ସବମିଟ୍ କରିଛନ୍ତି ମନେ ରଖନ୍ତୁ କେବଳ ଆପଣମାନେ ଯଦି ନିଜ ମୋବାଇଲରେ କରିଥିବେ ସେ ଟାଇମରେ କିନ୍ତୁ ସଠିକ ଭାବରେ ସର୍ଭେ ସବମିଟ୍ ହେଇନଥିବ ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କର ନାମ ଯାହାକି ଏହି ଲିଷ୍ଟରୁ କଟିଛି। କିନ୍ତୁ ଯଦି ଆପଣମାନେ ଭାବୁଛନ୍ତି ଆପଣମାନଙ୍କର ଠିକ ଭାବରେ ସର୍ଭେ ହେଇଥିଲା ଏବଂ ଆପଣମାନଙ୍କ ପଞ୍ଚାୟତର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସି ଆପଣମାନଙ୍କର ଭେରିଫିକେସନ କରିଥିଲେ ତାପରେ ବି ଆପଣମାନଙ୍କର ନାମ ସେଇ ଲିଷ୍ଟରେ ନାହିଁ ତାହେଲେ ତା ପାଇଁ ଆପଣମାନେ ଯେଉଁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣମାନଙ୍କୁ ଗ୍ରିଭେନ୍ସ ଦେବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ 2 ନମ୍ବର ରହିଛି ବହୁତ ଜଣଙ୍କର ଗୋଟେ ଯୋଉଟାକି ଆପଣମାନେ ଦେଖିବା ପାଇଁ ପାଉଥିବେ ଯେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଯୋଉଟାକି ଆପଣମାନଙ୍କ ଲିଷ୍ଟରେ ଭରି ଭରି ହେଇ ଅଛି। ଏହାର କାରଣ ଆପଣମାନେ ଜାଣିଥିବେ ବିଭିନ୍ନ ପ୍ରକାର ରାଜନୈତିକ କାରଣ ମଧ୍ୟ ରହିଛି। ଯେହେତୁ ଏଇଟାର ଭେରିଫିକେସନର ଅଥରିଟି ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ଅଞ୍ଚଳର ସରପଞ୍ଚ ଏବଂ ପିଓମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେମାନେ କୋଉ ଆଧାରରେ ଆପଣମାନଙ୍କର ସିଲେକ୍ସନ କରିଛନ୍ତି କାହାକୁ ପ୍ରାୟୋରିଟି ଦେଇଛନ୍ତି କେମିତି ରାଙ୍କ ପ୍ରସ୍ତୁତ କରିଛନ୍ତି ସେ ବିଷୟରେ ଆପଣମାନେ ନିଜ ଏରିଆ ବିଷୟରେ ଜାଣିଥିବେ। ତାପରେ ଦେଖନ୍ତୁ ଆହୁରି ଗୋଟିଏ ବର୍ତ୍ତମାନ ଯାହାକି ଗୋଟେ ସମସ୍ୟା ଆସୁଛି ଯେ ଯେଉଁ ଲିଷ୍ଟ ଆସିଛି ସେଇ ଲିଷ୍ଟର ଫାଇଦା ନେଇ ଆପଣମାନଙ୍କର ସରପଞ୍ଚ ହୁଅନ୍ତୁ ବା ଅଧିକାରୀ ହୁଅନ୍ତୁ ବା କୌଣସି ଆପଣମାନଙ୍କର ଜାଣିଥିବେ ରାଜନୈତିକ ନେତା ବା କୌଣସି ଟାଉଟର ବା ଦଲାର ମାନେ ଆପଣମାନଙ୍କୁ ବର୍ତ୍ତମାନ ନିଜର ଆବାସ ଘର ବନେଇ ଦେବା ପାଇଁ ଯାହାକି ଟଙ୍କା ଡିମାଣ୍ଡ କରୁଛନ୍ତି। ଏଇଭଳି ମଧ୍ୟ ବହୁତ ସାରା ଅଭିଯୋଗ ବିଭିନ୍ନ ସମୟରେ ଦେଖିବା ପାଇଁ ମିଳୁଛି। ଯଦି ଆପଣମାନଙ୍କୁ କୌଣସି ବି ବ୍ୟକ୍ତି କହୁଛନ୍ତି ସେ ଯେକୌଣସି ସରକାରୀ ଅଧିକାରୀ ହୁଅନ୍ତୁ ଯେକୌଣସି ବଡ଼ ରାଜନେତା ହୁଅନ୍ତୁ ଯଦି ଆପଣମାନଙ୍କୁ ଟଙ୍କା ମାଗୁଛି ବା ଟଙ୍କା ମାଗୁଛି ଏବଂ କହୁଛି ଆପଣମାନଙ୍କର ଘର ଦେବା ପାଇଁ ତ ନିହାତି ଆପଣମାନେ ତାକୁ ବିରୋଧ କରନ୍ତୁ ଏବଂ ଏ ବିଷୟରେ ଆପଣମାନେ ନିଜ ବ୍ଲକରେ ମଧ୍ୟ ଯାହାକି ଡିଟେଲ ଜଣାଇ ପାରିବେ। ତ ଦେଖନ୍ତୁ ଏଇ ସବୁ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ମେନ୍ ରହିଲା ଯେଉଁ ନୋଟିସ୍ ଆସିଛି ଯୋଉଟାକି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ନୋଟିସ୍ ଆଧାରରେ ଆମର ଆବେଦନର ବା କମ୍ପ୍ଲେନ୍ କରିବାର ଲାଷ୍ଟ ଡେଟ୍ କେବେ ରହିଛି। ପୂର୍ବରୁ ଦେଖନ୍ତୁ ମୁଁ ଆମ ଏରିଆ ବିଷୟରେ କହିଥିଲି ଯୋଉଟାକି ପଞ୍ଚାୟତ ହିସାବରେ
ଆପଣମାନଙ୍କୁ 15 ଦିନ ଟାଇମ୍ ଦିଆଯାଇଛି। ଅର୍ଥାତ୍ ପଞ୍ଚାୟତରେ ଯେଉଁ ଲିଷ୍ଟଟି ଯେବେ ବି ଲିଷ୍ଟରେ ଲାଗିଛି, ସେହି ହିସାବରେ ଆପଣମାନଙ୍କର ପ୍ରତ୍ୟେକ ବ୍ଲକରେ ଥିବା ସମସ୍ତ ପଞ୍ଚାୟତକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି। ଯାହା ଭିତରେ ଆପଣମାନେ ସେଇ ଆବାସ ଯୋଜନାର ଡ୍ରାଫ୍ଟ ଲିଷ୍ଟ ଉପରେ ଯୋଉଟାକି ଅଭିଯୋଗ କରିପାରିବେ। ତ ଦେଖନ୍ତୁ ଏ ବିଷୟରେ ମୁଁ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡିଓ ମାଧ୍ୟମରେ କହିଥିଲି ଯେ କିଛି ପଞ୍ଚାୟତରେ 8 ଜୁଲାଇକୁ ମଧ୍ୟ ଲାଷ୍ଟ ଡେଟ୍ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟିଏ ଡିଟେଲ୍ସ ବର୍ତ୍ତମାନ ଦେଖଉଛି ଯୋଉଟାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବେଲପଡାରେ ଆପଣମାନଙ୍କର ଯେଉଁ ଲିଷ୍ଟଟି ଆସିଛି ତା ଉପରେ 30 ତାରିଖ ଦିନ ଗୋଟେ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଜନସୂଚନା କଣ ରହିଛି ନା ଏତଦ୍ୱାରା ବେଲପଡା ପଞ୍ଚାୟତ ସମିତି ଅନ୍ତର୍ଗତ 24 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପତ୍ର ସଂଖ୍ୟା ଦିଆଯାଇଛି ଅନୁଯାୟୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବାସ ପ୍ଲସ୍ ସର୍ଭେ 2024ରେ ପ୍ରସ୍ତୁତ ହୋଇଥିବା ହିତାଧିକାରୀଙ୍କ ତାଲିକା ଯାହାକି 30/6/2026ରେ ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ବୋର୍ଡ, ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବେଲପଡା ବଲାଙ୍ଗୀର ନୋଟିସ୍ ବୋର୍ଡ ଏବଂ ପ୍ରମୁଖ ସ୍ଥାନମାନଙ୍କରେ ପ୍ରକାଶ କରାଗଲା। ଅର୍ଥାତ୍ ଦେଖନ୍ତୁ ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ବ୍ଲକରେ ଆପଣମାନଙ୍କର ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଛି ବା ନିର୍ଦ୍ଦିଷ୍ଟ ଡେଟ୍‌ରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଯୋଉଟାକି ବ୍ଲକ ଅଧୀନରେ ଅଛି ସମସ୍ତ ବ୍ଲକରେ ଯୋଉଟାକି ଆପଣମାନଙ୍କ ପଞ୍ଚାୟତରେ ଲିଷ୍ଟ ଲାଗିଛି। ଯେମିତି ଏଠି ଆପଣମାନେ ଦେଖୁଥିବେ 30 ତାରିଖ ଦିନ ଲିଷ୍ଟ ଲାଗିଛି। ତେଣୁ 30 ତାରିଖ ଲିଷ୍ଟ ଲାଗିଲା ପରେ ତାର 15 ଦିନ ଅର୍ଥାତ୍ ଆପଣମାନଙ୍କ ବ୍ଲକରେ ଆପଣମାନେ ଚେକ୍ କରିବେ, ପଞ୍ଚାୟତରେ ଚେକ୍ କରିବେ, ଲିଷ୍ଟ କେବେ ପବ୍ଲିଶ ହେଇଛି ଏବଂ ଏମିତି ଗୋଟେ ନୋଟିସ୍ ମଧ୍ୟ ସେଠି ଦିଆଯାଇଥିବ। ଯେ ଏହି ତାରିଖ ଭିତରେ ଆପଣମାନଙ୍କର ଯୋଉମାନେ ଏହି ତାଲିକାରେ ଅଯୋଗ୍ୟ ପରିବାର ସହିବ ନାମ ସାମିଲ ଅଛି, ତେବେ ଜନସାଧାରଣମାନେ ସେମାନଙ୍କ ଉପରେ 30 ତାରିଖରୁ 15 ତାରିଖ ମଧ୍ୟରେ ନିଜର ଲିଖିତ ଆପତ୍ତି, ଅଭିଯୋଗ ନିମ୍ନଲିଖିତ ପଦ୍ଧତି ଅନୁସାରେ ଦାଖଲ କରିପାରିବେ। ଅର୍ଥାତ୍ ଆପଣମାନଙ୍କର ଯାହା ବି ଯେଉଁମାନେ ଇନ୍‌ଏଲିଜିବଲ୍ ଅଛନ୍ତି ତାଙ୍କର ଡିଟେଲ୍ସ ଏଠି ଆପଣମାନେ ଲେଖିବେ। ତାପରେ ଦେଖନ୍ତୁ କଣ ଲେଖିବେ ସେଇଟା ମଧ୍ୟ ବହୁତ ଜଣଙ୍କର କମେଣ୍ଟ ଥିଲା ଯେ ଆମେ କଣ ଲେଖିବା? ଏଥିରେ ଦେଖନ୍ତୁ ମେନସନ୍ କରାଯାଇଛି ଯେ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଲିଖିତ ଆବେଦନ ପକେଇ ପାରିବେ। ନହେଲେ ଷ୍ଟେଟ୍ ଟୋଲ୍ ଫ୍ରି ନମ୍ବର ଯୋଉଟାକି ରହିଛି 1800-121-9421 ରେ କଲ୍ କରି ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ତ ଯେତେବେଳେ ଆପଣମାନେ ଅଭିଯୋଗ କରିବେ ସେଠି ଆପଣମାନଙ୍କର ଦେଖନ୍ତୁ କଣ ରହିଛି ନା ଆବେଦନରେ ଅଭିଯୋଗକାରୀଙ୍କ ନାମ ରହିବ, ତାଙ୍କ ଠିକଣା ରହିବ, ତାଙ୍କ ମୋବାଇଲ ନମ୍ବର ରହିବ ଏବଂ ଅଭିଯୋଗର କାରଣ ସ୍ପଷ୍ଟ ଭାବରେ ଆପଣମାନେ ଉଲ୍ଲେଖ କରିବେ। ମନେ ରଖନ୍ତୁ ଯୋଉଟାକି ଆପଣମାନଙ୍କୁ କୁହାଯାଉଛି ଯୋଉମାନେ ଅଭିଯୋଗ କରିବେ ତାଙ୍କର ଡିଟେଲ୍ସ ରହିବ ଏବଂ କଣ ପାଇଁ ଆପଣମାନେ ଅଭିଯୋଗ କରୁଛନ୍ତି ସେ ବିଷୟରେ ମଧ୍ୟ ମେନସନ୍ କରିବେ। ତାପରେ ଦେଖନ୍ତୁ କଣ କୁହାଯାଇଛି ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ମଧ୍ୟ ଏଇ ନୋଟିସଟି ଥରେ ଦେଖିବା ଦରକାର ଯେ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯୋଉଟାକି ଆପଣମାନଙ୍କର 15/7 ଟି ରହିଛି। ଯଦି ଆପଣମାନେ ଅଭିଯୋଗ କରୁନାହାନ୍ତି, ତାପରେ ଆପଣମାନଙ୍କର ଆଉ ଅଭିଯୋଗ ଗ୍ରହଣ କରାଯିବ ନାହିଁ। ତ ଏଇଭଳି ନୋଟିସ୍ ବର୍ତ୍ତମାନ ଆପଣମାନେ ନିଜ ପଞ୍ଚାୟତରେ ବା ବ୍ଲକ ଅଫିସରେ ଦେଖିପାରିବେ। ତ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଏଇ ଲିଷ୍ଟ ଚେକ୍ କରିନାହାନ୍ତି, ତ ନିହାତି ଆପଣମାନଙ୍କର ବ୍ଲକ ଅଫିସକୁ ଭିଜିଟ୍ କରନ୍ତୁ ଏବଂ ବା ପଞ୍ଚାୟତରେ ଆପଣମାନଙ୍କ ଲିଷ୍ଟ ଲାଗିନଥିଲେ ଆପଣମାନେ ବ୍ଲକରେ ଯାଇ ଏଇ ଲିଷ୍ଟଟି ପାଇପାରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାହା ଆପଣମାନେ ଯୋଉଟାକି ଅଭିଯୋଗ ମାଧ୍ୟମରେ ଜଣେଇ ପାରିବେ। ତେଣୁ ଏହା ଥିଲା ଆଜିର ଅପଡେଟ୍। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ତ ଯଦି ଭିଡିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ଭିଡିଓ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ଧନ୍ୟବାଦ।